हे गाइस ଆମେ ଆଜି ଆସିଛୁ ଆଦର୍ଶ ବିଦ୍ୟାଳୟ ଆମ ଗାଁର। ଆଉ ଇଏ କେତେ ଜଣ ମୋ ସାଙ୍ଗମାନେ ଆସିଛନ୍ତି। ଇଏ ଆମ ଦଳର ସମସ୍ତଙ୍କୁ ଛୋଟିଆ ଦେଇଦେଲା ହେଲା। ଦେଖ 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 ତା ମୁହଁ ଦେଖ କି ଭଳି। ଆଉ ହାଇ କରିଦିଅ ହାଇ କରିଦିଅ। ଏଇଆ କଣ କରୁଛ? ଏଇଆ କଣ କରୁଛ? ହାଇ କରିଦିଅ ହାଇ କରିଦିଅ। ଏଇଟା କଣ କରୁଥିଲେ? ଡି ରଖିଲେ ଇଏ ଚାଲ ଚାଲ ଆଜି ଆମେ କୁଆଡ଼େ ବୁଲିବା? ସ୍କୁଲ ଆମ ଗାଁରେ ନୂଆ ହେଇଛି କିନ୍ତୁ ଆମେ ଆଜି ବୁଲେଇଛୁ 2 ବର୍ଷ ହେଲା କିଛି। ଆବେ ଆବେ ଇଆଡ଼େ ଆସେ ଇଆଡ଼େ କଣ ଦେଖ ତୋର ଗୋଟେ କୁକୁରଟେ ବୁଲୁଛି ମତେ ଲାଗୁଛି ବାୟା ହେଇଯାଇଛି କିନ୍ତୁ ମୋତେ ଡର ଲାଗୁଛି ଭାଇ। ମୁଁ କାହା କହିଲି ମତେ ଡର ଲାଗେ ମତେ ଡର ଲାଗେ ନା ଆମେ ବୁଲି ଯାଇଛୁ ଆଉ କିଛି କରିବାନି। ତ ଆଜି ଛୁଟି ଅଛି ସେଥିପାଇଁ ଆମେ ଆଜି ବୁଲି ଯାଇଛୁ। ଆଉ କିନ୍ତୁ ଆମର କ୍ଲାସ୍ ମୁଁ ଯାଇନି ଆଜି ଯାଇଛୁ मुझे पार्टी मारने आई आगे karena aku kopi mandar benar. तो गाइस देखिए ये घर रहा अबे कौन उठू तू